ବନ୍ଦେ ମାତରମ୍ ପିଲାମାନେ, ଆମେ ପୂର୍ବରୁ ପଢ଼ିଲେ ଯେ ଅରବିନ୍ଦଙ୍କର ବାପାଙ୍କ ସେ କିଭଳି ଦାନୀ କରିନଥିଲେ, ସେ କ'ଣ କରୁଥିଲେ, କ'ଣ ତାଙ୍କର ସବୁ ପସନ୍ଦ, ଆଜି ତାଙ୍କର ଆଉ ଆଗକୁ ଯାହା ଅଛି ତାଙ୍କ ମାଆଙ୍କ ବିଷୟରେ ଏବଂ ତାଙ୍କ ବିଷୟରେ କ'ଣ ସବୁ ଅଛି ସେ ବିଷୟରେ ପଢ଼ିବା। କିନ୍ତୁ ମାତା ସ୍ୱର୍ଣ୍ଣଲତା ଥିଲେ ସମ୍ପୂର୍ଣ୍ଣ ଅଲଗା ଧରଣର ମଣିଷ, କଲିକତା ବ୍ରାହ୍ମ ସମାଜର ଆଦର୍ଶରେ ପିଲାଦିନରୁ ଗଢ଼ା। ଋଷି ରାଜନାରାୟଣ ବସୁ ଥିଲେ ତାଙ୍କ ବାପା, ସେ ଥିଲେ ଭାରି ପଣ୍ଡିତ, ଜ୍ଞାନୀ ଓ ଈଶ୍ୱର ଭକ୍ତ। କିଏ ନା ଅରବିନ୍ଦ ଅରଙ୍କ ଅଜା, ଅଜାଙ୍କ ନାଁ ଥିଲା ଋଷି ରାଜନାରାୟଣ ବସୁ। ସେ ଥିଲେ ପଣ୍ଡିତ, ଜ୍ଞାନୀ ଆଉ ଈଶ୍ୱର ଭକ୍ତ। ଦେଶ ସେବାକୁ ପରମ ବ୍ରତ ରୂପେ ଗ୍ରହଣ କରି ଝିଅକୁ ସେଇ ଧରଣର ଗଢ଼ିଥିଲେ। ତାହେଲେ ସିଏ ଏଥିରୁ ଜାଣିପାରୁଥିବ ଯେ ବିଦେଶୀ ଜିନିଷକୁ ଭଲ ପାଉନଥିବେ ନିଶ୍ଚିନ୍ତ। ଏଭଳି ଭାବରେ ଅରଙ୍କର ବାପା କୃଷ୍ଣଧନ ଘୋଷ ବିଦେଶୀ ଚାଲିଚଳନ ସବୁକୁ ଭଲ ପାଉଥିଲେ। ଇଏ ଯେହେତୁ ବ୍ରାହ୍ମ ସମାଜରେ ବଢ଼ିଥିଲେ ସେହିଭଳି ଭାବେ, ତେଣୁ ତାଙ୍କର କ'ଣ ନା ସ୍ୱଦେଶ ପ୍ରେମ ବହୁତ ଥିଲା। ଦେଖ ଏଇ ଫଟୋରେ ଜାଣିପାରୁଥିବ ଯେ ସେ କିଭଳି ଭାବରେ ସ୍ୱଦେଶ ଜିନିଷ ବ୍ୟବହାର କରୁଥିବେ। ତେଣୁ ସ୍ୱର୍ଣ୍ଣଲତା କାବ୍ୟ ସାହିତ୍ୟରେ ଦକ୍ଷ ଓ ପ୍ରଗତିଶୀଳ ଶିକ୍ଷିତା ନାରୀ ଥିଲେ। ଖାଲି ସେତିକି ନୁହେଁ, ସୁନାର ଲତାଟିଏ ପରି ଦେଖିବାକୁ ଅତି ସୁନ୍ଦର ଥିବାରୁ ସ୍ୱର୍ଣ୍ଣଲତାକୁ ରଙ୍ଗପୁରର ଗୋଲାପ ବୋଲି ଅନେକ ସାହେବମାନେ କହୁଥିଲେ। ତାହେଲେ ସ୍ୱର୍ଣ୍ଣଲତା ଦେଖିବାକୁ ନା ଯେମିତି ସ୍ୱର୍ଣ୍ଣଲତା ଏବଂ ତାଙ୍କ ରୂପ ମଧ୍ୟ ଦେଖିବାକୁ କେମିତି ନା ସେମିତି ସ୍ୱର୍ଣ୍ଣ ମାନେ କ'ଣ ସୁନା ସୁନାର ଲତା ଭଳିଆ ଥିଲେ। ବୁଝିହେଲା, ସୁନାର ଲତା ଦେଖିବାକୁ ଯେମିତି ସୁନ୍ଦର, ଯେ ତୁମେ ଗଛର ଲତାଟି ଦେଖୁଛ କେମିତି ଗ୍ରୀନ ପତ୍ର ସବୁଜ ପତ୍ରର ଲତାଟି ତୁମକୁ ଭଲ ଲାଗୁଛି, ଯଦି ଲତାଟା ସ୍ୱର୍ଣ୍ଣ ହୋଇଥିବ ସେ ଆହୁରି ଅଧିକ ସୁନ୍ଦର ଦିଶିଥିବ। ତାହେଲେ ତାଙ୍କ ନାଁ ଅନୁସାରେ ତାଙ୍କ ରୂପ ମଧ୍ୟ ଥିଲା ଠିକ ସେହିଭଳି ସୁନ୍ଦର। ମାତ୍ର ଡାକ୍ତର କୃଷ୍ଣଧନଙ୍କ ସହ ଜୀବନ ବଞ୍ଚିବା ପରେ ବେଳେବେଳେ ସେ ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ଡାକ୍ତର କୃଷ୍ଣଧନଙ୍କର ସବୁବେଳେ କ'ଣ ଭଲ ପାଉଥିଲେ, ବିଦେଶୀ ଚାଲିଚଳନକୁ ଭଲ ପାଉଥିଲେ, କିନ୍ତୁ ଏ ବ୍ରାହ୍ମ ସମାଜରେ ଆଦର୍ଶରେ ବଢ଼ିଥିବାରୁ ତାଙ୍କୁ ସେସବୁ ଭଲ ହୁଏତ ଲାଗୁନଥିବ। ତେଣୁ ତାଙ୍କର ମାନସିକ ଭାରସାମ୍ୟ ମାନେ ମାନସିକ ସ୍ତରରେ ସେ ବେଳେବେଳେ ଚିଡ଼ଚିଡ଼ା ହେଉଥିବେ, ଯେମିତି କହି ନ ପାରିଲେ ମଧ୍ୟ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ତେଣୁ ପିଲାମାନଙ୍କର ଉପଯୁକ୍ତ ଯତ୍ନ ସେ ନେଇପାରୁନଥିଲେ। ତେଣୁ କୃଷ୍ଣଧନ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଦାର୍ଜିଲିଂର ଲରଣ୍ଟୋ କନଭେଣ୍ଟ ସ୍କୁଲର ବ୍ୟବସ୍ଥା କଲେ। ତାହେଲେ ତାଙ୍କ ପିଲାମାନେ ବିନୟଭୂଷଣ, ମନମୋହନ ଆଉ ଅରଙ୍କୁ କେଉଁଠି ପଢ଼େଇଲେ, ଲରଣ୍ଟୋ କନଭେଣ୍ଟ ସ୍କୁଲରେ। 5 ବର୍ଷ ବୟସରେ ଅରୋ ଖେଳଘର ଛାଡ଼ି ବଡ଼ 2 ଭାଇ ବିନୟଭୂଷଣ ଓ ମନମୋହନଙ୍କ ସହ ଦାର୍ଜିଲିଂରେ ସେହି ସାହେବ ସ୍କୁଲରେ ଆଇରିଶ ନନ୍ମାନଙ୍କର ତତ୍ତ୍ୱାବଧାନରେ ପାଠ ପଢ଼ିଲେ। ଯେଉଁ ବୟସରେ ପିଲାମାନେ ନିଜ ବାପା ମାଆଙ୍କ ସହିତ ରହିବାକୁ ଚାହୁଁଥିଲେ ସେହି ସମୟରେ ତାଙ୍କ ବାପା କ'ଣ ଅରଙ୍କ ବାପା ତାଙ୍କୁ କେଉଁଠିକି ପଠାଇଦେଲେ, ନା ଦାର୍ଜିଲିଂର ସାହେବ ସ୍କୁଲ। ସୁନ୍ଦର ପରିବେଶ, ମନେ ହୁଏ ଯେପରିକି ଅଚିହ୍ନା ଅଭିନବ ରୂପକଥାର ଦେଶ। ଅଚିହ୍ନା ଯେଉଁଟା ଚିହ୍ନି ହେବ ନାହିଁ, ଅଭିନବ ନୂଆ, ତାହେଲେ ସେଇ ଜାଗାକୁ ଗଲେ ସବୁ ନୂଆ ସବୁ ଅଚିହ୍ନା ଏଇଭଳି ତାଙ୍କୁ ଲାଗିଥିଲା। ଭାରତର ଉତ୍ତରରେ ବରଫର ମୁକୁଟ ବିନ୍ଧା ବିସ୍ତୃତ ହିମାଳୟ ପର୍ବତମାଳା ମଧ୍ୟରେ ଅପୂର୍ବ ଶୋଭା, ପରିଷ୍କାର ପରିଚ୍ଛନ୍ନ ଆଉ ଚକ୍ ଚକ୍ ଜାଗାଟିଏ।